ଆସିଲା ନୂଆ ତେଲ ଦର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟକୁ ନେଇ ଖୁସି ଖବର। ଅଶୋଧିତ ତୈଳ ମୂଲ୍ୟ ପ୍ରାୟ ସମାନ ରହିଛି। ବ୍ରେଣ୍ଟ ଅଶୋଧିତ ତୈଳ ଆଜି $85.18 ବିକ୍ରି ହେଉଛି। ଭାରତରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଖୁବ୍ କମ୍ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। ଆଜି ଦେଶରେ ସ୍ଥିର ରହିଛି ତେଲ ଦର। ଗାଡ଼ିରେ ଭର୍ତ୍ତି କରିବା ପୂର୍ବରୁ ଜାଣନ୍ତୁ ଆଜି କେତେ ରହିଛି ମୂଲ୍ୟ। ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 72 ପଇସା ରହିଛି। କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 67 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସୂଚନା ମୁତାବକ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏକ୍ସାଇଜ ଡ୍ୟୁଟି, ଲିଟର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ।